ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ରେଡ଼ି ହେଇଗଲୁ। ଆମେ ଏବେ ଯିବୁ ଦୋଳଯାତ୍ରା ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ମୋ ମା ଆଉ ମୋ ସାନ ଝିଅ ଆଉ ସମସ୍ତେ ରେଡ଼ି ହେଇଗଲେଣି। ମୋ ବଡ଼ ଝିଅ ଯିବନି, ସେ ମନା କରୁଛି ଯିବା ପାଇଁ। ଆଉ ଇଏ ହେଲା ସାନ, ଗେଲ ହେଉଛି। ଦେଖନ୍ତୁ କେମିତି ଆମେ ସମସ୍ତେ ରେଡ଼ି ହେଇଗଲୁ ଖାଲି ଯାତ୍ରା ଦେଖିବୁ ବୋଲି। ବହୁତ ହଇରାଣ ହେଇକି ଖରାରେ ପିଲା ଛୁଆ ଧରିକି ଆସିଛୁ ଯାତ୍ରା ଦେଖିବା ପାଇଁ। ଏବେ ପ୍ରସେସନ୍ ଆରମ୍ଭ ହେଇଗଲାଣି, ତ ଆମେ ଯିବୁ ଦେଖିବା ପାଇଁ ଠାକୁରଙ୍କର ପ୍ରସେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ରେଡ଼ି। ଏବେ ଆମେ ବାହାରି ଯିବୁ। ଠାକୁର ପୁରା ବାହାରି ଆସିଲେଣି ମନ୍ଦିରରୁ, ତ ଆମେ ସବୁ ଯିବୁ। ଦେଖନ୍ତୁ, ଏଠି ସମସ୍ତେ ମିଶିକି ଯିବୁ। ବାପା, ମା ଆଉ ମୋ ଝିଅ, କକା, ଖୁଡ଼ି ସମସ୍ତେ ମିଶିକି ହିଁ ଯିବୁ ଆଉ ଦେଖିବୁ। କେତେ ବର୍ଷ ହେଲାଣି, କରୋନା ପାଇଁ 2 ବର୍ଷ ହେଲାଣି ଦୋଳ ଯାତ୍ରା ହେଉନଥିଲା। ଏ ବର୍ଷ ହେଉଛି ଯେହେତୁ ବହୁତ ଲୋକ, ଭିଡ଼ ବି ପ୍ରବଳ ହେବ। ତ ଆସିଛୁ ମାନେ ନିହାତି ଯାତ୍ରା ତ ଦେଖିକି ଯିବୁ। ତ ପ୍ରଥମରୁ ଫାଷ୍ଟରୁ ପ୍ରସେସନ୍ ହିଁ ଦେଖିଲେ ଭଲ ଲାଗିବ ପ୍ରସେସନ୍, ଆଉ ପଛରେ ଆସିଲେ କ'ଣ ହେବ? ସେଥିପାଇଁ ଆମେ ଏବେ ବାହାରିଲୁ। ଆଉ ଦେଖନ୍ତୁ, ଏଇଠି ମାମୁଁ ଝିଅମାନେ ବି ମଧ୍ୟ ଏଇଠି ଭେଟ ହେଇଗଲେ। ତ ତମେ ଆପଣମାନେ ତାଙ୍କୁ ଜାଣିଥିବେ, ସେ ବି ତା'ର ଚ୍ୟାନେଲ୍ ଖୋଲିଛି। ତ ଆପଣମାନେ ଯଦି ଦେଖୁଥିବେ ତା ଭିଡ଼ିଓ, ତାକୁ ଜାଣିଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ପ୍ରସେସନ୍ ଦେଖନ୍ତୁ, ଆରମ୍ଭ ହେଇଗଲାଣି ଏଇଠି। ତ ଆମେ ଆସିକି ଯାତ୍ରା ପଡ଼ିଆ ପାଖରେ ପହଞ୍ଚିକି ପ୍ରସେସନ୍ ଏବେ ଚାଲୁଛି। ତ ପ୍ରସେସନ୍ ଦେଖିବା। ଆପଣମାନେ ମଧ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଗାଁର ଯାତ୍ରା କେମିତି। ବହୁତ ଭଲ ଲାଗେ ଯାତ୍ରା, ଛତି ଚରାସ ଆଉ ସବୁ ଜିନିଷ ବହୁତ ଭଲ ଲାଗେ। ତ ସମସ୍ତେ ବହୁତ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଥାନ୍ତି ଏନ୍ଜୟ କରିବା ପାଇଁ। ତ ଆମେ ବି ଆସିକି ବହୁତ ଏନ୍ଜୟ କଲୁ। ବହୁତ ଦିନ ପରେ ଯାତ୍ରା ଦେଖିଲୁ। ମାନେ ସବୁଦିନ ତ ପ୍ରାୟ ଯାଇ ହୁଏନି ଦେଖି ସବୁ ବର୍ଷ। ପ୍ରାୟ 4-5 ବର୍ଷ ହେଲାଣି ଆସିନଥିଲି। ତ କରୋନା 2 ବର୍ଷ ପଡ଼ିଲା। ତ ଏଇ ବର୍ଷ ଆସିଛୁ, ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ମଧ୍ୟ ଦେଖା ହେଲା, ତ ବହୁତ ଖୁସି ଲାଗିଲା। ଫ୍ରେଣ୍ଡ, ସବୁଠୁ ବଡ଼ କଥା, ମୋର ଜଣେ ପୁରୁଣା ସାର୍ଙ୍କ ସହିତ ଦେଖା ହେଲା। ମୁଁ ଯେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲି, ସେ ସାର୍ ଆମକୁ ପଢ଼ୁଥିଲେ। ତ ସେ ସାର୍ଙ୍କୁ ଦେଖା କଲି। ମୁଁ ଯେତେବେଳେ ସାର୍ଙ୍କୁ ପ୍ରଣାମ କଲି, ସାର୍ ମୋତେ ଚିହ୍ନି ପାରିଲେ। ସେଇଟା ମୋ ପାଇଁ ବହୁତ ବଡ଼ କଥା। ସାର୍ ଚିହ୍ନିଲେ ଏବଂ ମୋ ସହିତ କଥା ବି ହେଲେ। ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ ଏତେ ଦିନ ପରେ ଦେଖା ହେଇକି। ତ ଫ୍ରେଣ୍ଡସ୍, ଯାତ୍ରା ଦେଖି ଯେହେତୁ ଆମେ ଯାଇଥିଲୁ, ଯାତ୍ରା ଦେଖା ଯେଉଁ ମୁଢ଼ି ବିକା କହନ୍ତିନି କି, ସେମିତି ଯାତ୍ରା ଦେଖିଲୁ ଏବଂ ବହୁ ମାନେ ସାର୍ଙ୍କ ସହିତ ଦେଖା ହେଲା, ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଲା। ତା ସହିତ ଠାକୁର ମଧ୍ୟ ଦେଖିଲୁ, ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏଇ ତ ଏମିତି ତ ଜୀବନ ସବୁ। ମାନେ କିଏ କାହାକୁ କ'ଣ ଦେଉଛନ୍ତି, ଏମିତି ଭଲରେ ମନ୍ଦରେ ଟିକେ ଯାଇକି ମନକୁ ଖୁସି କରିବା କଥା। ଏବଂ ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ନିଜ ପାଇଁ କେତେବେଳେ ବି ଟାଇମ୍ ଦେଇପାରୁନାହାନ୍ତି। ସେ ଯାତ୍ରା ଦେଖିବା ବାହାନାରେ ହେଉ ବା ଯେକୌଣସି ଗୋଟେ ବାହାନାରେ ଯାଇକି ଘର ଲୋକଙ୍କ ସହିତ ମିଶିବା, ସାଙ୍ଗସାଥିଙ୍କ ସହିତ ମିଶି ହେଉଛି, ଏଇଟା ବଡ଼ କଥା। ତ ଫ୍ରେଣ୍ଡସ୍, ଗାଁର ବହୁତ ଲୋକଙ୍କ ସହିତ ଦେଖା ହେଲା। କେତେ ଲୋକ ଚିହ୍ନି ପାରିଲେ ଆଉ କେତେ ଲୋକ ଚିହ୍ନି ବି ପାରିଲେନି। ତା ବି କଥା ହେଇକି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବହୁତ ସମୟ, ଦୁଇ 2 ଘଣ୍ଟା, ପ୍ରାୟ 2 ଘଣ୍ଟା ନା 3 ଘଣ୍ଟା ପ୍ରସେସନ୍ ହେଲା, ତ ସେଇଠି ଛିଡ଼ା ହେଇକି ପ୍ରସେସନ୍ ଦେଖିଲୁ। ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଭିଡ଼ିଓ ବି ବନେଇଲୁ ତା ସହିତ। ଆଉ ସମ ଆଉ କ'ଣ କହିବି? ଏଇଠି ଆମେ ଯେଉଁଠି ଠିଆ ହେଇଛୁ, ସେଇଠି ଆମର ମନ୍ଦିର ପାଖରୁ ପ୍ରାୟ 500 ମିଟର ନା 1000 ମିଟର ଠାକୁର ଆସାରିଥିଲେ। ତ ତ ଏଇଟା ହେଲା ଆମ ଗାଁର ଗୋଡ଼ିଆ କାଟନୀ ଛକ କହନ୍ତି। ତ ଏଇଠି ଠାକୁରଙ୍କର ପରିକ୍ରମା ହୁଏ। 6-7 ଥର ପରିକ୍ରମା କଲା ପରେ ଏଠି ତାପରେ ଠାକୁର ଯାଇକି ଯାତ୍ରା ପଡ଼ିଆ ଦୋଳ ମଣ୍ଡପକୁ ଯାଆନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଠାକୁର ପରିକ୍ରମା କରୁଛନ୍ତି। ତ ଆମେ ମଝିରେ ଛିଡ଼ା ହେଇଥିଲୁ ଆଉ ଚାରିପାଖେ ଠାକୁର ପରିକ୍ରମା ହେଉଥିଲା। ବହୁତ ପାଖରୁ ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ମଧ୍ୟ ଯଦି ଦେଖିନାହାନ୍ତି ଏଇଠି ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ନାଚ ତାଳେ ତାଳେ ଆଉ ସେ ଗୌଡ଼ ବାଡ଼ି ମଧ୍ୟ ଖେଳା ହେଉଥିଲା। ତ ସେସବୁ ଦେଖି ବହୁତ ଖୁସି ଲାଗିଲା। ଏତେ ଦିନ ମାନେ ମାନେ ବହୁତ ଦିନ ପରେ ଏସବୁ ଦେଖିବାକୁ ପୁଣି ଥରେ ମିଳିଲା, ତ ବହୁତ ଖୁସି ଲାଗିଲା। ଦେଖନ୍ତୁ ସମସ୍ତେ ଏନ୍ଜୟ କଲେ, ମୁଁ ତ ବହୁତ ଏନ୍ଜୟ କଲି। ଲୋକମାନେ ସବୁ ପ୍ରବଳ ଭିଡ଼ ହେଇଥିଲା, ଲୋକମାନେ ବିଶେଷ କରି ଆସିଥିଲେ। ଆମେ ବି ପ୍ରସେସନ୍ ଦେଖିଲୁ, ତାପରେ ଘରକୁ ପଳେଇ ଆସିଲୁ। ତା ଆଉ ପରେ ବି ଯାତ୍ରା ଦେଖି ଯାଇନୁ। ପ୍ରସେସନ୍ ଦେଖି ସାରିଲା ପରେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ ଏଠି ସମସ୍ତେ ଆମେ ଛିଡ଼ା ହେଇଛୁ ଆଉ ଏନ୍ଜୟ କରିଛୁ। ଆଉ ଏବେ ଠାକୁର ପରିକ୍ରମା ସରିଲା, ତାପରେ ଆମେ ସମସ୍ତଙ୍କୁ କଳା ଲଗେଇଲେ। କଳା ଲଗେଇ ସାରିଲା ପରେ ସେଇଟା କ'ଣ କହନ୍ତି ଯେ କାଳି ଲଗେଇ ସାରିଲା ପରେ ଠାକୁର ଯାତ୍ରା ପଡ଼ିଆ ଅଭିମୁଖେ ଗଲେ ଏବଂ ଆମେ ତାଙ୍କ ପଛେ ପଛେ ମଧ୍ୟ ଯାତ୍ରା ପଡ଼ିଆକୁ ଗଲୁ। ଦେଖନ୍ତୁ ପ୍ରବଳ ଭିଡ଼। ଏବେ ଠାକୁର ଆସିକି ମଣ୍ଡପ ଉପରେ ବସିସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ସେଇ ଯେଉଁ ତାଙ୍କର ଏଇଟା ହେଲା ଦୋଳ ମଣ୍ଡପ। ଦୋଳ ମଣ୍ଡପ ଉପରେ ସେଇ ଝୁଲଣ ଉପରେ ବସିକି ଠାକୁର ଝୁଲିବେ ଏବଂ ତାଙ୍କର ସେଠି ତାଙ୍କୁ ଲୋକମାନେ ଅଛନ୍ତି, ତାଙ୍କର ସେଠି ବସିକି ତାଙ୍କୁ ଝୁଲେଇବେ। ଆପଣମାନେ ଦେଖନ୍ତୁ, ମୁଁ ତ ଏସବୁ କେବେ ବି ଦେଖିପାରେନି, ତ ପ୍ରଥମ ଥର ବହୁତ ପାଖରୁ ଭଲ ଭାବରେ ଦେଖିଛି ଠାକୁରକୁ। ଆଗରୁ ଏତେ ଭିଡ଼ ହୁଏ ବି ଆମେ ସେ ପାଖକୁ ଯାଇପାରୁନାହିଁ, ଯେହେତୁ ପ୍ରସେସନ୍ ପରେ ପରେ ଗଲୁ ସେସବୁ ଦେଖିପାରିଲୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଏବଂ ମୋ ଚ୍ୟାନେଲରେ ନୂଆ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି, ନମସ୍କାର।